ଆଜ୍ଞା ନମସ୍କାର, ମୁଁ ଡକ୍ଟର ପବିତ୍ର ନାୟକ। ଆଜି ଆମେ ପାଇଲ୍ସ ବିଷୟରେ ଆଲୋଚନା କରିବା। ସାଧାରଣତଃ ପାଇଲ୍ସ କହିଲେ ଓଡ଼ିଆରେ ଅର୍ଶ ବୋଲି ବୁଝାଯାଏ। ଏ ଅର୍ଶଟି ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ ଏକ୍ସଟର୍ନାଲ ପାଇଲ୍ସ ବା ବାହ୍ୟ ଅର୍ଶ, ଇଣ୍ଟର୍ନାଲ ପାଇଲ୍ସ ବା ବ୍ଲାଇଣ୍ଡ ପାଇଲ୍ସ ବୋଲି କୁହାଯାଏ, ଯେଉଁଟା ଆଖିକି ଦେଖାଯାଏ। ଏ ପାଇଲ୍ସର ଲକ୍ଷଣ ଗୁଡ଼ିକ ଆପଣମାନଙ୍କୁ କହିବି, ତା ସହିତ କିଭଳି ଭାବରେ ଏହାର ଟ୍ରିଟମେଣ୍ଟ କରାଯିବ, ତାପରେ କେଉଁ କେଉଁ ମେଡ଼ିସିନ ଖାଇଲେ ଏଇଟା ସମ୍ପୂର୍ଣ୍ଣ ଆରୋଗ୍ୟ ହେବ, ସେଥିପାଇଁ ଏ ଆଲୋଚନା ଚକ୍ରଟି ଆରମ୍ଭ କରିବି। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ଭିଡ଼ିଓଟି ସବସ୍କ୍ରାଇବ କରନ୍ତୁ, ଆଉ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରି ସେୟାର କରିବେ। ଠିକ୍ ଅଛି, ଏଥର ଆରମ୍ଭ କରିବା। ପାଇଲ୍ସ, ଏକ୍ସଟର୍ନାଲ ପାଇଲ୍ସ, ଯାହାକି ଯେତେବେଳେ ମଳଦ୍ୱାରମ ୱାଶ୍ କରାଯାଏ ସେତେବେଳେ ଆପଣ ଦେଖିବେ ହାତକୁ ଲାଗୁଥିବ ମୁଗ କିମ୍ବା କିସମିସ୍ ଟାଇପ୍ର, ତା ସହିତ ଅଙ୍ଗୁର ପିନ୍ଥା ଭଳି ଲାଗୁଥିବ। ଇଣ୍ଟର୍ନାଲ ପାଇଲ୍ସ ଯେହେତୁ ହାତକୁ ଜଣାପଡ଼େନି, ଏଇଟା ଭିତରେ ଥାଏ, ତାକୁ ଯଦି କଲୋନୋସ୍କୋପି ବା ପରୀକ୍ଷା କରାଯାଏ ତାହେଲେ ଇଣ୍ଟର୍ନାଲ ପାଇଲ୍ସଟା ଜଣାପଡ଼େ। ଏକ୍ସଟର୍ନାଲ ପାଇଲ୍ସ ବା ଇଣ୍ଟର୍ନାଲ ପାଇଲ୍ସ ହେଉ, ଏ ପାଇଲ୍ସର ଲକ୍ଷଣ ଗୁଡ଼ିକ ହେଲା ଯେ ପ୍ରଥମତଃ ଝାଡ଼ାକୁ କନଷ୍ଟିପେସନ୍ କରାଏ, କନଷ୍ଟିପେସନ୍ କରି ବ୍ଲଡ଼ ଆସେ, ତା ସହିତ ଝାଡ଼ା ଆସିବା ପରେ ପୋଡ଼ା ଜଳା ହୋଇଥାଏ। ଆପଣମାନେ ଜାଣିବେ ପ୍ରାୟ କ୍ଷେତ୍ରରେ ଲାଟ୍ରିନ୍ ଆସିଲା ପରେ ପ୍ରାୟ ଦିନସାରା ବିନ୍ଧା ଆଉ ଦରଜ ଥାଏ, ଆଉ କେତେକ କ୍ଷେତ୍ରରେ ସେ ବିନ୍ଧାଟି ଘଣ୍ଟା କିମ୍ବା ଦୁଇ ଘଣ୍ଟା ପାଇଁ ଥାଏ। ଏ ଯେଉଁ ବିନ୍ଧା ଥାଏ ଅସହ୍ୟ ବିନ୍ଧା, ତାକୁ ଯଦି ମେଡ଼ିସିନ ନ ଖିଆହେବା ପର୍ଯ୍ୟନ୍ତ ସେ କମେ ନାହିଁ। ସେଥିପାଇଁ ଆମକୁ ଧ୍ୟାନ ଦେବା ଦରକାର ଯେ ମେଡ଼ିସିନ ନିୟମିତ ସେବନ କରିବା ଦରକାର, ଝାଡ଼ାଟି କିଭଳି ପରିଷ୍କାର ହେବ, ତା ସହିତ ପୋଡ଼ା ଜଳା କମିଯିବ, ଦରଜ ବି କମିବ। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ଆପଣମାନେ ଖାଦ୍ୟର ନିୟନ୍ତ୍ରଣ କରିବା ଦରକାର ନିହାତି। ସେ ଖାଦ୍ୟ ଗୁଡ଼ିକ କ'ଣ, ଯେ ଆପଣ କେବେ ହେଲେ କନଷ୍ଟିପେସନ୍ ଜାତୀୟ ଖାଦ୍ୟ ଖାଇବେନି, ଯେଉଁ ଖାଦ୍ୟ ଖାଇଲେ ଯେ ଝାଡ଼ା କନଷ୍ଟିପେସନ୍ ହେବ। କନଷ୍ଟିପେସନ୍ ଯଦି ହୁଏ ତାହେଲେ ପାଇଲ୍ସ ବହୁତ ଦରଜ ଆସିଯାଏ, ତା ସହିତ ପୋଡ଼ା ଜଳା ବି ହୋଇଥାଏ। ଝାଡ଼ା କନଷ୍ଟିପେସନ୍ ହେଲେ ଦରଜଟା କାହିଁକି ହୁଏ ନା, ଝାଡ଼ା ଡ୍ରାଏନେସ୍ ହୁଏ। ଆପଣମାନେ ଦେଖନ୍ତୁ ଏ ଡ୍ରପ୍ଟି ବ୍ୟବହାର କରିବା ଦ୍ୱାରା କେମିତି ଏ ପାଇଲ୍ସ ରୋଗରୁ ମୁକ୍ତ ହୋଇପାରିବେ। ଦେଖନ୍ତୁ ଏ ଡ୍ରପ୍ଟି ହେଉଛି ଆପଣଙ୍କର ଡକ୍ଟର ରିକ୍ୱେକ୍ R13, ଡକ୍ଟର ରିକ୍ୱେକ୍ର R13 ଡ୍ରପ୍। ଏଇ 13 ଡ୍ରପ୍ଟି ଯଦି ନିୟମିତ ଖିଆଯାଏ ନିଶ୍ଚୟ ଏଇ ପାଇଲ୍ସ ରୋଗରୁ ମୁକ୍ତ ପାଇବେ। ଏ ପାଇଲ୍ସଟି ଯେଉଁ ବିନ୍ଧା ଦରଜ ଇମିଡ଼ିଏଟ୍ କମିବ, ତା ସହିତ ଆପଣ କନଷ୍ଟିପେସନ୍ ନ ହୋଇ କେମିତି ସୁରୁଖୁରୁରେ ଝାଡ଼ା ହେବ, ଏଇଟା ହିଁ ଏ ଡ୍ରପ୍ର କାର୍ଯ୍ୟ। ଏ ଡ୍ରପ୍ଟି ନିୟମିତ ସେବନ କରିବେ, ନିୟମିତ ସେବନ କଲେ ତା'ର ଉପକାରିତା ଆପଣ ଜାଣିପାରିବେ। ଆପଣମାନଙ୍କୁ ଏହାର କମ୍ପୋଜିସନ୍ ଗୁଡ଼େ କହିଛି, ଏ କମ୍ପୋଜିସନ୍ ହେଉଛି ପ୍ରଥମତଃ ଏସିଡ୍ ନାଇଟ୍ରିକ୍, ଯାହାକୁ ନାଇଟ୍ରିକ୍ ଏସିଡ୍ ବୋଲି କୁହାଯାଏ, ଏସ୍କୁଲସ୍, କଲିନ୍ସୋନିଆ, ଗ୍ରାଫାଟିକ୍ସ, ହାମାମେଲିସ୍, କାଲିୟମ୍ କାର୍ବ, ଲାଇକୋପୋଡ଼ିୟମ୍, ତା ସହିତ ନକ୍ସବମ୍, ପାୟୋନିଆ ଏବଂ ସଲଫର। ଏଇ ଔଷଧ ଗୁଡ଼ିକ ମିଶ୍ରଣରେ ଏ ଡ୍ରପ୍ଟି ପ୍ରସ୍ତୁତ ହୋଇଛି। ଏ ଡ୍ରପ୍ଟି ତା'ର ବହୁ କମ୍ ଦାମ୍ରେ ବି ମିଳୁଛି, ପ୍ରାୟ ପ୍ରତ୍ୟେକ ହୋମିଓପାଥି ଔଷଧ ଦୋକାନରେ ମିଳିବ। ଆର ଦାମ୍ଟି ହେଉଛି 250 ଟଙ୍କା। ଏହାକୁ ନିୟମିତ ସେବନ କରିବେ, ତା ସହିତ ବାୟୋକମିକ୍ର ନମ୍ବର 17, ବାୟୋକମିକ୍ ନମ୍ବର 17 ଯେ ପାଇଲ୍ସ ପାଇଁ, ଏଇଟା ଯଦି ନିୟମିତ ବ୍ୟବହାର କରିବେ ତାହେଲେ ଆରୋଗ୍ୟ ହୋଇପାରିବେ। ଏ ଡ୍ରପ୍ଟି 10-15 ବୁନ୍ଦା ଦିନକୁ 3 ଥର ଖାଇବେ, ସକାଳେ ଥରେ, ଖରାବେଳେ ଥରେ,
रात्रि थरे बायोकेमिक नंबर 17 सेटा चारिटा लेखा बटिका दिनक तीन थर सका खरा बेल राति खाद्य खाइबापर खाइबे ता सहित सका उषुम पा पीबे राति उषुम पा पीबे नियमित झाड़ा सफा हेब आपण मैंने खाद्यर नियंत्रण करेंगे निश्चय ए रोग मुक्त पाइबे। जदि आपण मानक ये भिडियोटी भल लगी लाइक सेयार करेंगे। ये रोची नमस्कार।